ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତରଟି ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର। ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତରଟି ହେଉଛି ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ଓଡ଼ିଶାର ଭାତହାଣ୍ଡି ଜିଲ୍ଲା କେଉଁ ଜିଲ୍ଲାକୁ କୁହାଯାଏ? ଉତ୍ତରଟି ହେଉଛି ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ଜିଲ୍ଲା କୁହାଯାଏ। ଫ୍ରେଣ୍ଡସ୍, ଉତ୍ତରଗୁଡ଼ିକ ମନେମାନେ ଚିନ୍ତା କରିଥାନ୍ତୁ, କେତେ ପରିମାଣରେ ଠିକ୍ ହେଉଛି ଏବଂ କେତେ ପରିମାଣରେ ଭୁଲ ହେଉଛି କମେଣ୍ଟ କରି ଜଣାଇବେ। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାହାଡ଼ ପର୍ବତ ଥାଏ? ଫୁଲବାଣୀ ଜିଲ୍ଲାରେ। ମହାନଦୀର ଦୈର୍ଘ୍ୟ କେତେ? 880 କିମି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକସଂଖ୍ୟା ଥାଏ? ମାଲକାନଗିରି ଜିଲ୍ଲାରେ ଲୋକସଂଖ୍ୟା ସବୁଠାରୁ କମ୍। ଓଡ଼ିଶାର କେଉଁଠାରେ ସପ୍ତବିଷ୍ଣୁ ମୂର୍ତ୍ତି ଅଛି? ଉତ୍ତରଟି ହେଉଛି ଭୀମକୁଣ୍ଡଠାରେ। ଓଡ଼ିଶାର କେଉଁ ହ୍ରଦଟି ପୋତି ହୋଇଯାଇଛି? ଉତ୍ତରଟି ହେଉଛି ସର୍ ହ୍ରଦ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଉଛି ମାହାଙ୍ଗା, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଉଛି ଜଗତସିଂହପୁର। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଉଛି ରାଉରକେଲା। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର ସୀମା କେବେ ନିର୍ଦ୍ଧାରିତ ହୋଇଥିଲା? 1950 ମସିହାରେ ଓଡ଼ିଶାର ସୀମା ନିର୍ଦ୍ଧାରିତ ହୋଇଥିଲା। ଓଡ଼ିଶାରେ ହାରାହାରି ବାର୍ଷିକ ବୃଷ୍ଟିପାତ କେତେ ହୋଇଥାଏ? ଉତ୍ତରଟି ହେଉଛି 140 ସେମି। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? 314ଟି ବ୍ଲକ। କେଉଁ ଜିଲ୍ଲାରେ ଅଧିକ ଲୋକସଂଖ୍ୟା? ଲୋକସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ। ଚିଲିକା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଚିଲିକା ହ୍ରଦର ଦୈର୍ଘ୍ୟ 64 କିମି ଓ ପ୍ରସ୍ଥ 16 କିମି। ମହାନଦୀ ଉପରେ କେଉଁଠାରେ ବ୍ୟାରେଜ୍ ଅଛି? ଉତ୍ତରଟି ହେଉଛି ଯୋବ୍ରା କଟକ। କଟକର ଯୋବ୍ରାଠାରେ ଯେଉଁ ବ୍ରିଜ୍ଟି ତାହା ଏକ ବ୍ୟାରେଜ୍। ମହାନଦୀ ଉପରେ କେଉଁଠି ଆନିକଟ ଅଛି? ଉତ୍ତରଟି ହେଉଛି ନରାଜ କଟକ। କଟକର ନରାଜଠାରେ ଯେଉଁ ବ୍ରିଜ୍ଟି ତାହା ଗୋଟିଏ ଆନିକଟ ଅଟେ। ସାତକୋଶିଆ ଗଣ୍ଡ କେଉଁ ନଦୀରେ ଓ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଟିକରପଡ଼ା, ଅନୁଗୁଳ ଜିଲ୍ଲା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତରଟି ହେଉଛି ଦେଓମାଳି। ଏହି ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ। ଦେଓମାଳି ପାହାଡ଼ର ଉଚ୍ଚତା ପୁଣି କେତେ? ଦେଓମାଳି ପର୍ବତର ଉଚ୍ଚତା ହେଉଛି 1670 ମିଟର। କେଉଁ ଜିଲ୍ଲାରେ ଅଧିକ ବୃଷ୍ଟିପାତ ହୋଇଥାଏ? ଉତ୍ତରଟି ହେଉଛି କୋରାପୁଟ ଜିଲ୍ଲାରେ ଅଧିକ ବୃଷ୍ଟିପାତ ହୋଇଥାଏ। ରୂପାର ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତରଟି ହେଉଛି କଟକ ସହର। ସାବର ଶ୍ରୀକ୍ଷେତ୍ର ଭାବରେ ଓଡ଼ିଶାର କେଉଁ ସ୍ଥାନ ଜଣାଶୁଣା? ଉତ୍ତରଟି ହେଉଛି କୋରାପୁଟ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ମହାନଦୀକୁ। ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ? ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ତୁଳସୀ କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। ଓଡ଼ିଶାର ଅର୍କକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। କୈଳାସ ସ୍ଥାନ କେଉଁ ସ୍ଥାନକୁ କୁହାଯାଏ? ଢେଙ୍କାନାଳ ଜିଲ୍ଲାର କପିଳାସକୁ କୈଳାସ ସ୍ଥାନ କୁହାଯାଏ। ଡୁଡ଼ୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି କୋରାପୁଟ ଜିଲ୍ଲାରେ ଡୁଡ଼ୁମା ଜଳପ୍ରପାତ ଅବସ୍ଥିତ। ଝୁଲା ପୋଲ ଓଡ଼ିଶାର କେଉଁଠାରେ ଅଛି? ଉତ୍ତରଟି ହେଉଛି ଧବଳେଶ୍ୱର କଟକ, ଯାହାକି ମହାନଦୀରେ ଏହି ଝୁଲା ପୋଲଟି ନିର୍ମିତ ହୋଇଛି ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ। ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ। ଆରଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି ଭଦ୍ରକ ଜିଲ୍ଲାରେ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତରଟି ହେଉଛି ଜଗନ୍ନାଥ ମନ୍ଦିରକୁ ଓଡ଼ିଶାର ଧଳା ପାଗୋଡ଼ା କୁହାଯାଏ। କଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତରଟି ହେଉଛି କୋଣାର୍କ ମନ୍ଦିରକୁ ଓଡ଼ିଶାର କଳା ପାଗୋଡ଼ା କୁହାଯାଏ। ବିହଙ୍ଗ ବିହାର କାହାକୁ କୁହାଯାଏ? ଚିଲିକାକୁ ବା ଚିଲିକା ହ୍ରଦକୁ ବିହଙ୍ଗ ବିହାର କୁହାଯାଏ। ଇସ୍ପାତ ସହର କାହାକୁ କୁହାଯାଏ? ଆମ ରାଜ୍ୟର ରାଉରକେଲା ସହରକୁ ଇସ୍ପାତ ସହର କୁହାଯାଏ, କାରଣ ସେଠାରେ ରାଉରକେଲା ଇସ୍ପାତ କାରଖାନା ଅବସ୍ଥିତ।
ମଧୁର ଜଳ ହ୍ରଦ କେଉଁ ହ୍ରଦକୁ କୁହାଯାଏ? ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଯାହାକି ବାଙ୍କୀ ଏବଂ ଆଠଗଡ଼ ଉପକଣ୍ଠରେ ଅବସ୍ଥିତ, କଟକ ଜିଲ୍ଲାରେ ଅବସ୍ଥିତ। ଆମର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଆହୁରି ଆଗକୁ ଦେଖିବାକୁ ପାଇବେ।